ହେଇଛି ରୂପା ପାଉଁଜି ନନା କରୁଛନ୍ତି। ରୂପା ପାଉଁଜି ଦେଖିବେ, ଦେଖନ୍ତୁ ରୂପା ପାଉଁଜି କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ, ବଢ଼ିଆ ଲାଗୁନି? ଏଇଟା ଆଜ୍ଞା ଦେଖନ୍ତୁ ରୂପା ପାଉଁଜି। ରୂପା ପାଉଁଜି କିଣା ପଇସା ଆଜ୍ଞା, ଏଇ ରୂପା ପାଉଁଜି କିଣିଲେ ମିନିମମ୍ କେତେ ପଡ଼ିବ କହିଲୁ? କେତେ ପଡ଼ିବ କହୁନି କି? 5,000 ଟଙ୍କା, 5-7 ଟଙ୍କା ପଡ଼ିବ। ରୂପା ସୁନା ଆଜ୍ଞା କିଣି ହବ? ଆମ ଭଳିଆ ଗରିବ ଲୋକ ରୂପା ସୁନା କିଣିପାରିବେ? ସେଥିପାଇଁ ବାପା ନନା କହିଲେ ଟଙ୍କା 100 ଟଙ୍କା ଦେଇ ପାଉଁଜି କାଲି ଗୋଟେ ବିକ୍ରି ଆସିଥିଲା, ବଢ଼ିଆ ବିକ୍ରି। ମୁଁ ବି ରଖିଛି ସାଙ୍ଗମାନେ, ଦେଖନ୍ତୁ ବଢ଼ିଆ ହେଇଛି, ଟଙ୍କା 100 ଲେଖା। ମୋ ପାଉଁଜିଟା ଗ୍ଲେଜ୍ ମାରୁଛି। ହଁ। ମୋ ପାଉଁଜିଟା ଗ୍ଲେଜ୍ ମାରୁଛି ରାଣ। ଗ୍ଲେଜ୍ କାଇଁ ମାରିବ? ହଁ, ରାଣ। ହଁ। ତୋ ପାଉଁଜି ଦେଖୁଛୁ କେମିତି ଗ୍ଲେଜ୍ ମାରୁଛି? ସେଇ ଏକା ବେ। ନାଇଁ ନାଇଁ, ମୋର କଳା ପଡି ଯାଉଛି। ହଁ, ତା କେମିତି ନୁହେଁ? ଜାଣିଛୁ। ମୁଁ ତ ନିଜେ ହଉଛି କିଣିଲି, ଭଲ କାଇଁ ଭଲ ଲାଗୁଛି, ଖରାପ ନା। ନା ନା, କଳା ପଡି ଭଲ ଲାଗୁଛି, ଚଳିବ, କଣ ଖରାପ? ଗ୍ଲେଜ୍ ନାହିଁ ଲୋ। ଗରିବ ଲୋକ ନା, ରୂପା ପାଉଁଜି କିଣିପାରିବୁ? 5-7 ଟଙ୍କା ନେଇକି ଭଲ ନା, ଚଳିବ। ମାସେ ନା ପିନ୍ଧେ ଟଙ୍କା 100 ଉଠିଯିବ। କଣ ମୋ ପାଇଁ ଭଲ, ତୋ ପାଇଁ ଭଲ। ତୋ ପାଉଁଜି ମୋର ଗ୍ଲେଜ୍ ମାରୁଛି ହେ। ଭଲ ଲାଗୁଛି, ଚଳିବ। କାହିଁକି ତୁ ତାକୁ ପିନ୍ଧେ, ମୁଁ କାହିଁ ଯିବ? ଏଇଟା ବଡ଼ ହବ, ମୋତେ ଏଇଟା ବଢ଼ିଆ ଲାଗୁଛି। ନନା ଖାଲି ବେକାରିଆ କାମ, ସାଇକେଲ ଲାଗୁଛନ୍ତି, 24 ଘଣ୍ଟା ସାଇକେଲ ଲାଗୁଛନ୍ତି, ଖାଲି ସାଇକେଲରେ, ଖାଲି ସାଇକେଲ ଦେଇ ଚାଲିଛି। ସବୁ ଭିଡ଼ିଓ କରି ସ୍କୁଲକୁ ଯାଉଛି, ଆଦି ହେଇକି ଖାଉଛି। ମୁଁ ଆମ ମୁଢ଼ି ଭିତରେ।